ଜୟ ଜଗନ୍ନାଥ। ରାଉତ ସାର୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ OTET paper tour ଓଡ଼ିଆର ପେଡ଼ାଗୋଜି ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ଲାସ୍ରେ ଆମେ 30ଟା କୋଶ୍ଚିନ୍ ଓଡ଼ିଆର ପେଡ଼ାଗୋଜି ଡିସ୍କସନ୍ କରିଛେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ୟୁଟ୍ୟୁବରେ ଯାଇକି ଦେଖିନିଅନ୍ତୁ। ତ ଆଜିର କ୍ଲାସ୍ରେ ଆମେ 48ଟା କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ କେତେ ମାର୍କ 48ରୁ ରଖୁଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ଯଦି ବି କ୍ଲାସ୍ରେ କିଏ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ, କ୍ଲାସ୍ଟି ଷ୍ଟାର୍ଟ କରିବା। ତ ଓଡ଼ିଆର ପେଡ଼ାଗୋଜି କ୍ଲାସ୍ଟି ରହିବ ଆଜିର କ୍ଲାସ୍ରେ। ତ ଆପଣମାନେ କ୍ଲାସ୍ଟିକୁ ଫାର୍ଷ୍ଟ ଟୁ ଲାଷ୍ଟ ଯାକେ ଦେଖନ୍ତୁ, ନିହାତି ୟାରି ଭିତରୁ ହିଁ କୋଶ୍ଚିନ୍ ଆସିବ। ତ ପେଡ଼ାଗୋଜି ହେଉଛି ଗୋଟେ ବୁଝିବା ସବଜେକ୍ଟ। ଯଦି ଆପଣମାନେ ବୁଝିଗଲେ, ସବୁର ଓଟିଇଟିରେ ଆମର ପେପର୍ ଟୁରେ ସବୁଥିରେ ପେଡ଼ାଗୋଜି ରହିଛି। ଓଡ଼ିଆରେ ବି ରହିଛି, ଇଂଲିଶରେ ରହିଛି ଆଉ ସୋସିଆଲ୍ ଷ୍ଟଡ଼ିରେ ବି ଆମର ପେଡ଼ାଗୋଜି ରହିଛି। ତ ଆପଣମାନେ ଥରେକରେ ଯଦି ପେଡ଼ାଗୋଜି ବୁଝି ଯାଉଛନ୍ତି, ତାହେଲେ ସବୁ ସବଜେକ୍ଟର ପେଡ଼ାଗୋଜି ଆପଣଙ୍କ ପାଇଁ ଇଜି ହେବ। ତ ଚାଲନ୍ତୁ, କ୍ଲାସ୍ଟି ଷ୍ଟାର୍ଟ କରିବା। 1 ନମ୍ବର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା ଯେ ଶିଶୁ ପ୍ରଥମେ କାହା ପାଖରୁ ମାତୃଭାଷା ଶିକ୍ଷା କରିଥାଏ? ଅପସନ୍ ଏ ବାପା, ବି ମାଉସୀ, ସି ମା, ଡି ସାଙ୍ଗ। ତ ପ୍ରଥମେ କାହାଠାରୁ ମାତୃଭାଷା ଶିକ୍ଷା କରିଥାଏ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ କୋଶ୍ଚିନ୍ ଦେଖିବା। ଭାଷା ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା ପାଇଁ କାହାର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ? ଯେତେବେଳେ ଗୋଟେ ଶିଶୁ ତା'ର ଭାଷାକୁ ସ୍ପଷ୍ଟ ଭାବେ ସେ ଉଚ୍ଚାରଣ କରିଥାଏ, ସେତେବେଳେ କାହାର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ? ତ ଅପସନ୍ ଦେଖିବା। ଏ ଶ୍ରବଣ ଯନ୍ତ୍ର, ବି ବାକ୍ ଯନ୍ତ୍ର, ସି ଦର୍ଶନେନ୍ଦ୍ରିୟ, ଡି ଘ୍ରାଣେନ୍ଦ୍ରିୟ। ତ କାହାର ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା? ତ ରାଇଟ୍ ଆନ୍ସର୍ ହେଉଛି ବାକ୍ ଯନ୍ତ୍ର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ କୋଶ୍ଚିନ୍ ଦେଖିବା। ଲିଖିତ ଭାଷା କ'ଣ? ଆମର ଯେଉଁ ରହିଛି, ଲିଖିତ ଭାଷା କ'ଣ ବୋଲି ସେ ପଚାରିଛି। ଅପସନ୍ ଦେଖିବା। ଏହା ଏକ ମୌଳିକ ରୂପ, ନା ଏହା ଏକ କଥିତ ରୂପ, ନା ଏହା ଏକ ସ୍ଥାୟୀ ରୂପ, ନା ଏହା ଏକ ଅସ୍ଥାୟୀ ରୂପ? ତ ଲିଖିତ ଭାଷା କ'ଣ? ଏହା ଏକ ସ୍ଥାୟୀ ରୂପ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଏହା ଏକ ସ୍ଥାୟୀ ରୂପ। ତାପରେ କୋଶ୍ଚିନ୍ ଦେଖିବା। ଛୋଟ ପିଲାଟିଏ କେଉଁଠାରୁ ଭାଷାର ବିଭବ ଅଧିକ ଶିଖେ? ଅପସନ୍ ଏ ଗଛଲତାମାନଙ୍କ ଠାରୁ, ଖେଳ ପଡ଼ିଆରେ ଖେଳିଲା ବେଳେ, ନା ପରିବାର ଲୋକଙ୍କ ସହ ମିଶି ଚଳୁଥିବାରୁ, ନା ଶିକ୍ଷକଙ୍କ ଠାରୁ। ଭାଷାର ବିଭବ ଅଧିକ ଶିଖେ ସିଏ। ତ କେଉଁ ଜାଗାରୁ ସେ ଅଧିକ ଶିଖେ? ତ ପରିବାର ଲୋକଙ୍କ ସହ ମିଶି ଚଳୁଥିବାରୁ ସେ ଭାଷାର ବିଭବଟି ଅଧିକ ଶିଖିଥାଏ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପରେ କୋଶ୍ଚିନ୍ ଦେଖିବା। ଯଦି ବି କ୍ଲାସ୍ଟି ଭଲ ଲାଗୁଛି, ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର ବି କରନ୍ତୁ, ଯାହାଫଳରେ କି ସେମାନେ ବି ଯଦି OTET ପାଇଁ ପ୍ରିପେୟାର ହେଉଥିବେ, ହେଲ୍ପଫୁଲ୍ ରହିବ କ୍ଲାସ୍ଟି ତାଙ୍କ ପାଇଁ। ତ ଚାଲନ୍ତୁ, କ'ଣ ଦେଲା କୋଶ୍ଚିନ୍? ତ 5 ନମ୍ବର କୋଶ୍ଚିନ୍ ଦେଲା ଯେ ଭାବର ଆଦାନ ପ୍ରଦାନ ପାଇଁ ଆମେ କାହାକୁ ବ୍ୟବହାର କରୁ? ଅପସନ୍ ଏ ହାତକୁ, ବି ଧ୍ୱନି ବା ସଂକେତକୁ, ସି କାନକୁ, ଡି ମନକୁ। ଯେତେବେଳେ ଆମେ ଭାବର ଆଦାନ ପ୍ରଦାନ କରୁ, ସେତେବେଳେ ଆମେ କାହାକୁ ବ୍ୟବହାର କରିଥାଉ? ଅପସନ୍ ବି ହେଉଛି ଧ୍ୱନି ବା ସଂକେତକୁ ଆମେ ବ୍ୟବହାର କରିଥାଉ। ତାପର କୋଶ୍ଚିନ୍, କାହା ମାଧ୍ୟମରେ ଶିଶୁ ଭଲ ଭାବେ କ୍ରିୟା ପ୍ରତିକ୍ରିୟା କରିପାରେ? କୋଶ୍ଚିନ୍ ଦେଲା ଯେ କାହା ମାଧ୍ୟମରେ ଶିଶୁ ଭଲ ଭାବେ କ୍ରିୟା ପ୍ରତିକ୍ରିୟା କରିପାରେ? ଅପସନ୍ ଏ ବହିର ଭାଷା, ବି ମାତୃଭାଷା, ସି ଦ୍ୱିତୀୟ ଭାଷା, ଡି ତୃତୀୟ ଭାଷା। ତ କେଉଁଟା ଆନ୍ସର୍ ହେବ? ଅପସନ୍ ବି ହେବ ମାତୃଭାଷା। ତାପର କୋଶ୍ଚିନ୍, ମାତୃଭାଷା ଶିଖିବାରେ କେଉଁଟିର ଆବଶ୍ୟକତା ନାହିଁ? ଯେତେବେଳେ ଆମେ ମାତୃଭାଷା ଶିଖିଥାଉ, ସେତେବେଳେ କେଉଁ ଜିନିଷଟା ଆମର ଆବଶ୍ୟକତା ନାହିଁ? ଦେଖିବା ଅପସନ୍। କିଛି ଶୁଣିବା, ନା କିଛି କରିବା, ନା କିଛି କହିବା, ନା କିଛି ବୁଝିବା। ତା ଭିତରୁ କେଉଁଟା ଆମର ଆବଶ୍ୟକତା ନାହିଁ ମାତୃଭାଷା ଶିଖିବାରେ? ତ ଅପସନ୍ ବି ହେବ କିଛି କରିବା। ତାପରେ କୋଶ୍ଚିନ୍, ମାତୃଭାଷାରେ ସମ୍ପୂର୍ଣ୍ଣ ଦକ୍ଷ ଥିବା ବ୍ୟକ୍ତିଙ୍କୁ ଆମେ କ'ଣ କହିପାରିବା? ଅପସନ୍ ଏ ମୂର୍ଖ, ନା ଜ୍ଞାନୀ, ନା ମାନୀ, ନା ଗୁଣୀ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଜ୍ଞାନୀ ହିଁ କହିବା ଆମେ ତାକୁ। ତାପରେ କୋଶ୍ଚିନ୍, ଭାଷା କାହାକୁ ପ୍ରକାଶ କରିଥାଏ? ଭାଷା କାହାକୁ ପ୍ରକାଶ କରିଥାଏ? ଅର୍ଥ ନା ଭାବ ନା ଶବ୍ଦ ନା ଅକ୍ଷରକୁ? ଭାଷା ସବୁବେଳେ ଭାବକୁ ହିଁ ପ୍ରକାଶ କରିଥାଏ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍, ମାତୃଭାଷାକୁ ଶିକ୍ଷାର ମାଧ୍ୟମ ଭାବେ ଗ୍ରହଣ କଲେ ପିଲାର କ'ଣ ଲାଭ ହୁଏ? ଅପସନ୍ ଏ, ଭାଷାରେ ଦକ୍ଷତା କମିଯାଏ। ବି, କେବଳ ମନର ଭାବକୁ ପ୍ରକାଶ କରିଥାଏ। ସି, ମାତୃଭାଷାରେ ଦକ୍ଷତା ବଢ଼ିବା ସହ ଅନ୍ୟ ବିଷୟରେ ମଧ୍ୟ ଦକ୍ଷତା ବଢ଼ାଇଥାଏ। ନା ରୋଜଗାରକ୍ଷମ ହୋଇଥାଏ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମାତୃଭାଷାକୁ ଶିକ୍ଷାର ମାଧ୍ୟମ ଭାବେ ଗ୍ରହଣ କଲେ ପିଲାର କ'ଣ ଲାଭ ହେବ? ତ ଏଇ ଚାରିଟା ଭିତରୁ ଆନ୍ସର୍ କେଉଁଟା ହେବ? ଅପସନ୍ ସି ହେବ ଯେ ମାତୃଭାଷାରେ ଦକ୍ଷତା ବଢ଼ିବା ସହ ଅନ୍ୟ ବିଷୟରେ ମଧ୍ୟ ଦକ୍ଷତା ବଢ଼ାଇଥାଏ। ତାପର କ୍ୱେଶ୍ଚିନ୍, ଭାଷା ମାଧ୍ୟମରେ ଲୋକମାନେ କ'ଣ ବିନିମୟ କରିଥାନ୍ତି? ଅପସନ୍ ଏ, ପରସ୍ପର ଭାବଧାରା। ବି, ମୁଖ ନିଃସୃତ ବାଣୀ। ସି, ପରସ୍ପର କାମ କରିବାର ତରିକା। ଡି, କେତେକ ଅନ୍ତରଙ୍ଗ ମୁହୂର୍ତ୍ତ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ହେବ ପରସ୍ପର ଭାବଧାରା। ତାପରେ କ୍ୱେଶ୍ଚିନ୍ ଦେଖିବା। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏ କଥା କିଏ କହିଥିଲେ? Option A, Radhanath Ray. B, Nandakishore Bal. C, Fakirmohan Senapati. D, Gangadhar Meher. ତ କିଏ କହିଥିଲେ ଏଇ କଥାଟି? ଅପସନ୍ ଡି, ଗଙ୍ଗାଧର ମେହେର ହିଁ କହିଥିଲେ। ତାପର କ୍ୱେଶ୍ଚିନ୍, କିଏ ମାତୃଭାଷାକୁ ଆମର କ୍ରିଏଟିଭ୍ ପାୱାର ବୋଲି କହିଛନ୍ତି? କିଏ ମାତୃଭାଷାକୁ କ୍ରିଏଟିଭ୍ ପାୱାର ବୋଲି କହିଛନ୍ତି? ଅପସନ୍ ଦେଖିବା, ସକ୍ରେଟିସ୍, ରାଇବନ୍, ପ୍ଲାଟୋ, ଜନ୍ ଡୁଇ। ତ କ୍ରିଏଟିଭ୍ ପାୱାର ବୋଲି ମାତୃଭାଷାକୁ କିଏ କହିଛନ୍ତି? ତ ରାଇବନ୍ ହିଁ କହିଛନ୍ତି। ତାପରେ କ୍ୱେଶ୍ଚିନ୍, ପ୍ରାଥମିକ ବିଦ୍ୟାଳୟରେ ଭାଷା ଉପରେ କେଉଁ ଶିକ୍ଷା ଆରମ୍ଭ ହୁଏ? ଅପସନ୍ ଦେଖିବା, ଅଣଆନୁଷ୍ଠାନିକ ଶିକ୍ଷା ନା ଧନ୍ଦାମୂଳକ ଶିକ୍ଷା ନା ଆନୁଷ୍ଠାନିକ ଶିକ୍ଷା ନା ସାକ୍ଷର ଭିତ୍ତିକ ଶିକ୍ଷା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି ହେବ ଆନୁଷ୍ଠାନିକ ଶିକ୍ଷା। ତାପର କ୍ୱେଶ୍ଚିନ୍, ଉଚ୍ଚ ପ୍ରାଥମିକ ସ୍ତରରେ ଭାଷାର କେଉଁ ଦିଗ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ? ଅପସନ୍ ଏ, ଶ୍ରବଣ। ବି, କଥନ। ସି, ପଠନ। ଡି, ପଠନ ଓ ଲିଖନ। ଉଚ୍ଚ ପ୍ରାଥମିକ ସ୍ତରରେ ପଚାରିଛି, ତ ଉଚ୍ଚ ପ୍ରାଥମିକ ସ୍ତରରେ କେଉଁଟା ହେବ ଆମର? ତ ଅପସନ୍ ଡି ହେବ ପଠନ ଓ ଲିଖନ। ତାପର କ୍ୱେଶ୍ଚିନ୍, ମାତୃଭାଷାର ବିକାଶ ହେଲେ ପିଲାର କ'ଣ ଉନ୍ନତି ହୁଏ? ଅପସନ୍ ଏ, ଅନେକ ଭାଷା ଶିଖିବା ନା ସର୍ବାଙ୍ଗୀନ ଉନ୍ନତି ନା ଧନ୍ଦାମୂଳକ କୌଶଳ ନା ଜୀବନ କୌଶଳ। ତ ମାତୃଭାଷା ବିକାଶ ହେଲେ ପିଲାର କ'ଣ ଉନ୍ନତି ହୁଏ? ତ ସର୍ବାଙ୍ଗୀନ ଉନ୍ନତି ହୁଏ। ତାପର କ୍ୱେଶ୍ଚିନ୍, କେଉଁଟି ଭାଷାର ବିଭାଗ ନୁହେଁ? ଅପସନ୍ ଦେଖିବା, ଗଦ୍ୟ ନା ପଦ୍ୟ ନା ରଚନା ଓ ପତ୍ର ଲିଖନ ନା ଗଣିତ କଷା। ତ ଭାଷାର ବିଭାଗ କେଉଁଟା ନୁହେଁ ଆ ଭିତରୁ? ତ ଗଦ୍ୟ ବି ହେବ, ପଦ୍ୟ ହେବ, ରଚନା, ପତ୍ର ଲିଖନ, ଏଗୁଡ଼ିକ ସବୁ ଆମର ଭାଷାର ବିଭାଗରେ ଯାଉଛି। ତ ଗଣିତ କଷା ଏଇଟା ଯାଉନି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍, ମାତୃଭାଷା କାହାର ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ? ଅପସନ୍ ଦେଖିବା, ଶ୍ରୋତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କ ନା ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କ ନା ସାଙ୍ଗ ଓ ସାଙ୍ଗ ମଧ୍ୟରେ ଥିବା ସମ୍ପର୍କ ନା ମନ ଓ ବିବେକ ମଧ୍ୟରେ ଥିବା ସମ୍ପର୍କ। ତ ମାତୃଭାଷା କାହାର ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ? ବକ୍ତା ଆଉ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କକୁ ମାତୃଭାଷା ଦୃଢ଼ୀଭୂତ କରିଥାଏ। ତ ତାପର କ୍ୱେଶ୍ଚିନ୍ ଦେଖିବା, ପିଲାମାନଙ୍କ ଭିତରୁ ଜନ୍ମରୁ ଅନ୍ତର୍ନିହିତ ଭାବେ କ'ଣ ଥାଏ? ଅପସନ୍ ଦେଖିବା, ଗାଣିତିକ ଜ୍ଞାନ ନା ଜ୍ୟାମିତିକ ଜ୍ଞାନ ନା ଭାଷା ଜ୍ଞାନ ନା ପରିବେଶ ସମ୍ପର୍କିତ ଜ୍ଞାନ। ତ ଜନ୍ମରୁ କେଉଁଟା ଥାଏ? ଗାଣିତିକ ଜ୍ଞାନ ତ ନଥାଏ, ଜ୍ୟାମିତିକ ଜ୍ଞାନ, ପରିବେଶ ସମ୍ପର୍କିତ ଜ୍ଞାନ, ତ ଏଗୁଡ଼ିକ ସବୁ ଜନ୍ମରୁ ନଥାଏ, କିନ୍ତୁ ଭାଷା ଜ୍ଞାନଟି ଜନ୍ମରୁ ଥାଏ। ତ ରାଇଟ୍ ଆନ୍ସର୍ ଅପସନ୍ ସି ହେବ। ତାପର କ୍ୱେଶ୍ଚିନ୍ ଦେଖିବା, ପିଲାମାନେ ବିଦ୍ୟାଳୟକୁ ଆସିବା ଆଗରୁ ଭାଷାର କେଉଁ ଦକ୍ଷତା ଉପରେ ଦକ୍ଷତା ଥାଏ? ତ ଯେତେବେଳେ ଗୋଟେ ପିଲାଟି ବିଦ୍ୟାଳୟକୁ ଆସିଥାଏ, ତା ଆଗରୁ ସେ କେଉଁ ଭାଷାର ଦକ୍ଷତା ଶିଖିଥାଏ? ଅପସନ୍ ଦେଖିବା, ପଠନ ଓ ଲିଖନ, ବି ଲିଖନ ଓ ଶ୍ରବଣ, ନା ଶ୍ରବଣ ଓ କଥନ, ନା କଥନ ଓ ଲିଖନ? ତ ଅପସନ୍ ଚାରିଟା ଭିତରୁ କେଉଁଟା ହେବ? ଯେତେବେଳେ ସେ ବିଦ୍ୟାଳୟକୁ ଆସେ, ତା ପୂର୍ବରୁ ସେ କେଉଁ ଦକ୍ଷତା ଥାଏ ତା ପାଖରେ? ଶ୍ରବଣ ଆଉ କଥନ ହିଁ ଥାଏ। ସେ ଶୁଣିବ ଆଉ କେବଳ କହିବ। ତାପରେ କୋଶ୍ଚିନ୍, ଶ୍ରେଣୀରେ ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି, ଏହା ଭାଷାର କେଉଁ ଦକ୍ଷତା ଉପରେ ବିକାଶ କରିବ? ଅପସନ୍ ଦେଖିବା, ଶ୍ରବଣ ଲିଖନ, ନା ଶ୍ରବଣ କଥନ, ନା କଥନ ଓ ଲିଖନ, ନା ଲିଖନ ଓ ଶ୍ରବଣ? ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଶ୍ରବଣ ଓ କଥନ। ତାପରେ କୋଶ୍ଚିନ୍, କେଉଁ ଉକ୍ତିଟି ଠିକ୍ ପଚାରିଛି। ତ କ'ଣ ଦେଲା ଦେଖିବା। ଫାଷ୍ଟ ଦେଲା ଯେ ଅପସନ୍ ଏ, ଶ୍ରେଣୀରେ ପାଠଦାନ ବେଳେ ମାତୃଭାଷାକୁ ମାଧ୍ୟମ କଲେ ପିଲାଙ୍କର ଶିଖିବାରେ ଅସୁବିଧା ହୁଏ। ତ ଏଇଟା ଭୁଲ ଅଛି। ସେ ଦେଲା ଯେ ଶ୍ରେଣୀରେ ପାଠଦାନ ବେଳେ ମାତୃଭାଷାକୁ ମାଧ୍ୟମ କଲେ ପିଲାଙ୍କର ଶିଖିବାରେ ଅସୁବିଧା ହୁଏ, ଏଇଟା ତ ପୁରା ଭୁଲ। ତାପରେ ଦେଲା ଯେ ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ପାଠଦାନ ଶିକ୍ଷକଙ୍କ ପାଇଁ ଅସୁବିଧା, ଏଇଟା ବି ତ ଭୁଲ। ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କଲେ ପିଲାଙ୍କ ବୁଝିବାର ଅସୁବିଧା ରହେ ନାହିଁ, ଏଇଟା ହେଉଛି ଠିକ୍ ଆନ୍ସର୍। ତ ପଚାରିଥିଲା କେଉଁ ଉକ୍ତିଟି ଠିକ୍, ତ ଏଇଟା ହେଉଛି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ କୋଶ୍ଚିନ୍ ଦେଖିବା, NCF 05 କ'ଣ? NCF 05 କ'ଣ? ଅପସନ୍ ଦେଖିବା, ରାଜ୍ୟ ସରକାରଙ୍କ ଏକ ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ କମିଟି, ନା କେନ୍ଦ୍ର ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଥିବା ପାଠ୍ୟଖସଡ଼ାର ନାମ, ନା ରାଜ୍ୟ ସରକାରଙ୍କର ପାଠ୍ୟକ୍ରମର ନାମ, ନା ପାଠ୍ୟକ୍ରମ ପ୍ରଣୟନ କରୁଥିବା କେନ୍ଦ୍ର ସରକାରଙ୍କ ଏକ ସଂସ୍ଥାର ନାମ? ତ ଠିକ୍ ଆନ୍ସର୍ ହେବ ଅପସନ୍ ବି ହେବ ଯେ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଥିବା ପାଠ୍ୟଖସଡ଼ାର ଗୋଟେ ନାମ। କ'ଣଟା ସେଇଟା? ନା NCF 05। ତାପରେ କୋଶ୍ଚିନ୍ ଦେଖିବା, ଭାଷାର ଚାରୋଟି ମୁଖ୍ୟ ଦକ୍ଷତା କ'ଣ? ଭାଷାର ଯେଉଁ ଆମର ଚାରୋଟି ଦକ୍ଷତା ରହିଛି, ତା'ର ମୁଖ୍ୟ ଦକ୍ଷତା କ'ଣ ବୋଲି ସେ ପଚାରିଛି। ଅପସନ୍ ଦେଖିବା, ସ୍ୱଶିକ୍ଷଣ, ଭାଷାର ବ୍ୟବହାର, ନା ଶ୍ରବଣ, ନା ଶ୍ରବଣ ଶବ୍ଦଭଣ୍ଡାର ବୃଦ୍ଧି, ଭାଷାର ବ୍ୟବହାର ଓ କଥନ, ନା କଥନ ଧାରଣାର ବୋଧଗମ୍ୟତା, ଭାଷାର ବ୍ୟବହାର, ନା ଶ୍ରବଣ କଥନ ପଠନ ଓ ଲିଖନ? ତ ଭାଷାର ମୁଖ୍ୟ ଦକ୍ଷତା ହେଉଛି କ'ଣ? ଶ୍ରବଣ, କଥନ, ପଠନ, ଲିଖନ। ତାପରେ କୋଶ୍ଚିନ୍ ଦେଖିବା, କେଉଁଟି ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ ମାନବୀୟ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ, ନା ଚିତ୍ର କରିବାର ଧାରା ସହ ପରିଚିତ କରାଇବା, ନା ଦେଶ ପାଇଁ ନାଗରିକ ଗଠନ, ନା ନିଜ ଅଞ୍ଚଳର ଐତିହ୍ୟ ଓ ସଂସ୍କୃତି ସହ ପରିଚୟ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି ହେବ, ଚିତ୍ର କରିବାର ଧାରା ସହ ପରିଚିତ କରାଇବା ଗୋଟେ ଭାଷା ଶିକ୍ଷାର ଏଇଟା ଗୋଟେ ଉଦ୍ଦେଶ୍ୟ। ତାପରେ କୋଶ୍ଚିନ୍, ଭାଷାର କେତୋଟି ଦକ୍ଷତା ଅଛି? ତ ଭାଷାର ଆମର କେତୋଟି ଦକ୍ଷତା ଅଛି? 9ଟି ଦକ୍ଷତା ଅଛି। ତାପରେ କୋଶ୍ଚିନ୍ ଦେଖିବା, କେଉଁଥିରେ ଭାବର ଆଦାନ ପ୍ରଦାନ କରାଯାଇଥାଏ? ଅକ୍ଷରରେ, ନା ଶବ୍ଦରେ, ନା ଭାଷାରେ, ନା ଧ୍ୱନିରେ? ଭାବର ଆଦାନ ପ୍ରଦାନ କରାଯାଇଥାଏ। ତ ଭାଷାରେ ହିଁ କେବଳ ଭାବର ଆଦାନ ପ୍ରଦାନ କରାଯାଇଥାଏ। ତାପରେ କୋଶ୍ଚିନ୍ ଦେଖିବା, ସବୁଗୁଡ଼ିକ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆରି ଭିତରୁ ଗୋଟେ କୋଶ୍ଚିନ୍ ହିଁ ପଳେଇ ଆସିଥିବ, ଯେହେତୁ 10 ମାର୍କ ତୁମର ରହୁଛି ପେଡ଼ାଗୋଜି ଓଡ଼ିଆର, ତ ସେଇ ହିସାବରେ ଭଲସେ ପ୍ରିପେୟାର ହୁଅନ୍ତୁ। ଆଉ MCQ ଗୁଡ଼ିକ ଡିସ୍କସନ୍ କରନ୍ତୁ। ଡେଲି ଡେଲି ଆମର MCQ discussion ହେଉଛି, ସବୁ ସବଜେକ୍ଟର ହେଉଛି, ମିଶିକି ହେଉଛି। ସେମିତି ନାହିଁ ଯେ କେଉଁ ସବଜେକ୍ଟର ହେଉନି, ସବୁ ସବଜେକ୍ଟ। ଏବେ ପେପର୍ 2ର ଚାଲିଛି, ତ 15 ତାରିଖ ପରେ ପେପର୍ 1ର ହେବ ଆମର କ୍ଲାସ୍। ତ ପେପର୍ 1ରେ ବେଶୀ ପିଲା ନାହାନ୍ତି, କିନ୍ତୁ ପେପର୍ 2ରେ ବହୁତ ପିଲା ଅଛନ୍ତି। ତ କମେଣ୍ଟରେ ବହୁତ ପିଲା ଲେଖୁଛନ୍ତି ଯେ ତାଙ୍କର ଯେଉଁ ଯେଉଁ ସବଜେକ୍ଟ ଦରକାର ହେଉଛି, ପେଡ଼ାଗୋଜି ଦରକାର ଥିଲା, ସେମାନେ କମେଣ୍ଟରେ ଜଣାଇଲେ, ଆମର ପେଡ଼ାଗୋଜି କ୍ଲାସ୍ ଷ୍ଟାର୍ଟ ହେଲା। ତ ଏହିପରି ଭାବରେ ଧୀରେ ଧୀରେ ଆମେ ସବୁ କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ କରିବା ଆଉ ସବୁ ସିଲାବସ୍କୁ ଆମେ କଭର୍ କରିବା ଏକ୍ଜାମ୍ ପୂର୍ବରୁ। ତ ଆଉ 28 ନମ୍ବର କୋଶ୍ଚିନ୍ କ'ଣ ଦେଲା ଯେ ସାଧାରଣତଃ ଭାଷାର କେତୋଟି ରୂପ ଅଛି? ତ ଭାଷାର କେତୋଟି ରୂପ ଅଛି? ଗୋଟିଏ, ନା ତିନୋଟି, ନା ଦୁଇଟି, ନା ଚାରୋଟି? ଭାଷାର ସବୁବେଳେ ଦୁଇଟି ରୂପ ଅଛି। ତାପରେ କୋଶ୍ଚିନ୍, କେଉଁ ଭାଷା ଶିକ୍ଷାର ନିୟମ ଅଟେ? ଭାଷାକୁ ଭାଙ୍ଗି ଭାଙ୍ଗି ଶିଖାଇବା ଉଚିତ, ନା ଭାଷା ସ୍ୱାଭାବିକ ଭାବେ ନ ଶିଖେଇ ଭାଙ୍ଗି ଭାଙ୍ଗି ଶିଖେଇବା ଉଚିତ, ନା ଅକ୍ଷର ଗୁଡ଼ିକୁ ପ୍ରଥମରୁ ଲେଖି ଶିଖେଇବା, ନା ଭାଷା ସାମଗ୍ରିକ ଭାବେ ଶିଖାଯାଇଥାଏ? ତାର ଉତ୍ତର କ'ଣ ହେବ? ତ ଭାଷା ସାମଗ୍ରିକ ଭାବେ ଶିଖାଯାଇଥାଏ। ତାପର କୋଶ୍ଚିନ୍, ତାପରେ ପୁଣି ସେଇ ଏନ୍ସିଏଫ୍ର ଦେଲା କୋଶ୍ଚିନ୍ ଯେ କେଉଁଠି NCF 05 କହିଛି? ତା ଭିତରୁ କେଉଁଟା କହିଛି? NCF 05 କେଉଁଟା କହିଛି, ଆମେ ଦେଖିବା। ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ନେଇ କରାଯିବ, ଏଇଟା ତ କେବେ ସେ କହିନି, ଏଇଟା ଭୁଲ ଅଛି। ତାପରେ ଭାଷା ଶିକ୍ଷା ବେଳେ ଶିକ୍ଷକ ତାଙ୍କ ଭାଷାରେ ପଢ଼ାଇବେ, ଶିକ୍ଷକ କେବେ ବି ତାଙ୍କ ଭାଷାରେ ପଢ଼େଇବେନି, ଏଇଟା ବି ଭୁଲ। ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନୁହେଁ। ତ ଏଇଟା ହେଉଛି ରାଇଟ୍ ଆନ୍ସର୍। ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନୁହେଁ, ଏଇଟା ହେଉଛି ଭୁଲ, ମାନେ ଏଇଟା ହେଉଛି ରାଇଟ୍ ଆନ୍ସର୍। ତ କେବଳ ପାଠ୍ୟପୁସ୍ତକ ସୀମିତ ନୁହେଁ ଭାଷା ଶିକ୍ଷା। ତାପରେ ଭାଷା ଶିକ୍ଷା ବେଳେ ଅଭିଜ୍ଞତା ଉପରେ ଶ୍ରେଣୀରେ ଗୁରୁତ୍ୱ ଦିଆଯିବ ନାହିଁ। ତ ରାଇଟ୍ ଆନ୍ସର୍ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପରେ କୋଶ୍ଚିନ୍ ଦେଖିବା, କାହାକୁ ଆଦି ଭାଷା କୁହାଯାଏ ବୋଲି ପଚାରିଛି। ଆଦି ଭାଷା ଆମର ଯେଉଁଟାକି ମୂଳ ଭାଷା ଆମର କୁହାଯାଏ, ଆଦି ଭାଷାକୁ ମୂଳ ଭାଷା ବି କୁହାଯାଏ। ପାଲି ନା ଓଡ଼ିଆ ନା ହିନ୍ଦୀ ନା ସଂସ୍କୃତ? ତ ଆଦି ଭାଷା ଆମର କେବଳ ସଂସ୍କୃତ ଭାଷା ହିଁ ଆଦି ଭାଷା, ଆଦିମ ଭାଷା ବୋଲି ସଂସ୍କୃତ ଭାଷା ଆମର। ତାପରେ କୋଶ୍ଚିନ୍ ଦେଖିବା, ଉଚ୍ଚ ପ୍ରାଥମିକ ସ୍ତରରେ କେଉଁଟି ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଉଚ୍ଚ ପ୍ରାଥମିକ ସ୍ତରଟି ଯେଉଁ ରହିଛି, ତା ଦେହରେ ଆମର ଏଇ ଚାରୋଟି ଅପସନ୍ରୁ କେଉଁଟା ଭାଷା ଶିକ୍ଷାର ଗୋଟେ ଉଦ୍ଦେଶ୍ୟ ନୁହେଁ? ଦେଖିବା କ'ଣ ଆନ୍ସର୍। ବିବିଧ ଚିନ୍ତନର ଅଗ୍ରଗତି ନା ଅନ୍ତର୍ବେଦୀ ବିକାଶ ନା ସାମାଜିକ ସହିଷ୍ଣୁତା ନା ଶ୍ରବଣ କଥନର ବିକାଶ? ତ ଅପସନ୍ ଡି ହେବ, ଶ୍ରବଣ କଥନର ବିକାଶ। ତାପରେ କୋଶ୍ଚିନ୍ ଦେଖିବା, କେଉଁଟିକୁ ମାତୃଭାଷା କୁହାଯାଏ? ଅପସନ୍ ଏ, ବିଦ୍ୟାଳୟରେ ବ୍ୟବହାର କରାଯାଉଥିବା ଭାଷା ନା ଘରେ ବ୍ୟବହାର କରାଯାଉଥିବା ଭାଷା ନା ପଡ଼ୋଶୀ ରାଜ୍ୟରେ ବ୍ୟବହାର କରାଯାଉଥିବା ଭାଷା ନା ଯେଉଁ ଭାଷାରେ ଲିପି ଅଛି? ତ ପୁରା ଇଜି କୋଶ୍ଚିନ୍, ଅପସନ୍ ବି ହେବ, ଘରେ ଆମର ଯେଉଁ ବ୍ୟବହାର କରାଯାଉଥିବା ଭାଷାକୁ ଆମେ ମାତୃଭାଷା ବୋଲି କହିଥାଉ। ତାପରେ କୋଶ୍ଚିନ୍ ଦେଖିବା, କେଉଁଠି ଭାଷାର ବିଭାଗ ନୁହେଁ? ଗଦ୍ୟ ନା ପଦ୍ୟ ନା ବ୍ୟାକରଣ ନା ପରୀକ୍ଷଣ? ତ ଗୋଟେ ଭାଷାର ବିଭାଗ ନୁହେଁ ପଚାରିଛି। ଗଦ୍ୟ ବି ହେବ, ପଦ୍ୟ ହେବ, ବ୍ୟାକରଣ ବି ହେବ। ତ ଏଇ ତିନୋଟି ଯାକ ସେମ୍ ରହୁଛି, କିନ୍ତୁ ପରୀକ୍ଷଣ ଗୋଟେ ଭାଷାର ବିଭାଗ ନୁହେଁ। ତ ରାଇଟ୍ ଆନ୍ସର୍ ଅପସନ୍ ବି। ତାପରେ କୋଶ୍ଚିନ୍, ଧାରଣାର ବୋଧଗମ୍ୟତା କହିଲେ ଆପଣ କ'ଣ ବୁଝନ୍ତି? ଶୁଣିବା ନା କହିବା ନା ବୁଝିବା ନା ଲେଖିବା? ଧାରଣାର ବୋଧଗମ୍ୟତା କହିଲେ ଆମେ କ'ଣ ବୁଝିବା ନା ବୁଝିବା ହିଁ ରାଇଟ୍ ଆନ୍ସର୍ ହେବ। ତାପରେ କୋଶ୍ଚିନ୍, କେଉଁଟି ଶ୍ରବଣ ଦକ୍ଷତାର ଏକ କାର୍ଯ୍ୟ? ଅପସନ୍ ଏ, ହସ୍ତାକ୍ଷର ଲେଖିବା ନା ବଡ଼ ପାଟିରେ ପାଠ ପଢ଼ିବା ନା ବହି ଦେଖି ଦେଖି ଲେଖିବା ନା ଗପ ଶୁଣି ଗପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବା? ତ ଶ୍ରବଣ ପଚାରିଛି, ମାନେ କେବଳ ଆମେ ଶୁଣିବା ହିଁ କହିବେ। ତ ରାଇଟ୍ ଆନ୍ସର୍ ଅପସନ୍ ଡି ହେବ, ଗପ ଶୁଣି ଗପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବା। ଶ୍ରବଣ ଦେଇଛି, ଶ୍ରବଣର ଅର୍ଥ ଆମେ ଶୁଣିବା। ହସ୍ତାକ୍ଷର ଲେଖିବା ଏଇଟା ଲେଖିବାରେ ହେବ, ବଡ଼ ପାଟିରେ ପାଠ ପଢ଼ିବା ଏଇଟା ପଢ଼ିବାରେ ଯିବ, ବହି ଦେଖି ଦେଖି ଲେଖିବା ଏଇଟା ଲେଖିବାରେ ଯିବ, ଏ ତିନିଟି ଯାକ ହେବନି। ତାପରେ କୋଶ୍ଚିନ୍, ପିଲାଙ୍କୁ ଭାଷା ଶିକ୍ଷଣ ପୂର୍ବରୁ ଆମେ ଶିକ୍ଷକ ହିସାବରେ କ'ଣ ଜାଣିବା ଉଚିତ? ଅପସନ୍ ଦେଖିବା, କେତୋଟି ଭାଷା କହୁଛି, କେତୋଟି ଭାଷା ସେ ଜାଣିବ, କେଉଁ ମାଧ୍ୟମରେ ଭାଷା ଶିଖିଛି, ବ୍ୟାକରଣର ସମସ୍ତ ନିୟମ ନେଇ ଠିକ୍ ଭାବେ ଲେଖୁଛି କି ନାହିଁ। ଦେଖିବା, ତ ଗୋଟେ ଶିକ୍ଷକ ହିସାବରେ କ'ଣ ଜାଣିବା ଉଚିତ ନା ସେ କେତୋଟି ଭାଷା କହିପାରୁଛି। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ କୋଶ୍ଚିନ୍, କେଉଁ ଶବ୍ଦଟି ଶୂନ୍ୟ ସ୍ଥାନରେ ପୂରଣ କରାଯାଇପାରିବ? ଭାଷା ଶିକ୍ଷଣ ଡ୍ୟାସ୍ ପରିସ୍ଥିତିରେ ହେବା ଉଚିତ, ଘୋଷାତ୍ମକ ନା ଆନନ୍ଦପୂର୍ଣ୍ଣ ନା ତୁଳନାତ୍ମକ ନା ଦ୍ୱନ୍ଦ୍ୱାତ୍ମକ? ତ ଭାଷା ଶିକ୍ଷା ସବୁବେଳେ ଆନନ୍ଦପୂର୍ଣ୍ଣ ହେବା ଉଚିତ। ତାପରେ କୋଶ୍ଚିନ୍ ଦେଖିବା, କାହା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣ ସ୍ୱାଭାବିକ ହୋଇଥାଏ? ଅପସନ୍ ଦେଖିବା, ଦୁର୍ବଳତା ଉପରେ ନା ଶବ୍ଦ କାଠିନ୍ୟ ଦୂରୀକରଣ ଉପରେ ନା ସବଳତା ଉପରେ ନା ଖାଲି ବ୍ୟାକରଣ ଶିଖିବା ଉପରେ? ତ ଅପସନ୍ ବି ହେବ, ଶବ୍ଦ କାଠିନ୍ୟ ଦୂରୀକରଣ ଉପରେ। ତାପର କୋଶ୍ଚିନ୍, କେଉଁଟି ଉଚ୍ଚ ପ୍ରାଥମିକ ସ୍ତରର ପିଲାଙ୍କ ପାଇଁ କଥନ ଦକ୍ଷତା ବିକାଶ ପାଇଁ କାର୍ଯ୍ୟ? ଅପସନ୍ ଦେଖିବା, ବହି ଦେଖି ଲେଖିବା, ତ ଏଇଟା ବି ଲେଖିବାରେ ଗଲା। କଥନ ଦେଇଛି ମାନେ କହିବା, ଶିକ୍ଷକ ଡାକୁଥିବା କଥାକୁ ଶୁଣି ଲେଖିବା, ଏଇଟା ଭୁଲ। କହିଲା ବେଳେ ଅନର୍ଗଳ ଭାବେ ପୂର୍ବାପର ସଂହତି ରକ୍ଷା କରି କହିବା, ବହିକୁ ବଡ଼ ପାଟିରେ ପଢ଼ିବା, ତ ଏଇଟା ହେବନି, ଏଇଟା ପଢ଼ିବାରେ ଯାଉଛି, ଏଇଟା କଥନ। ତ କଥନ କହିବା, ଏଇଟା ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ପଠନ ପିଲାଙ୍କ ପାଇଁ କାହିଁକି ଆବଶ୍ୟକ? ଅପସନ୍, ଜ୍ଞାନ ବୃଦ୍ଧି ପାଇଁ ନା ସୃଜନାତ୍ମକ ଲିଖନ ପାଇଁ ନା ମନ ଖୋଲା କଥା ହେବା ପାଇଁ ନା ମନ ଦେଇ ଗପ ଶୁଣିବା ପାଇଁ? ତ ପଠନ ସବୁବେଳେ ଆମର ଜ୍ଞାନ ବୃଦ୍ଧି କରିବା ପାଇଁ ଆବଶ୍ୟକ ହୋଇଥାଏ। ତାପରେ କୋଶ୍ଚିନ୍ ଦେଖିବା, ସ୍ୱଶିକ୍ଷଣ ପିଲାଙ୍କର କ'ଣ ବିକାଶ କରିଥାଏ? ଅପସନ୍ ଏ, ଦୁର୍ବଳ ହୋଇଯାଆନ୍ତି ନା ଆତ୍ମନିର୍ଭରଶୀଳ ହୋଇଥାନ୍ତି ନା ପର ଉପରେ ନିର୍ଭରଶୀଳ ହୋଇଥାନ୍ତି ନା ଭାଷା ଜ୍ଞାନ ଧୀରେ ଧୀରେ କମିଯାଏ। ତ ରାଇଟ୍ ଆନ୍ସର୍, ଆତ୍ମନିର୍ଭରଶୀଳ ହୋଇଥାନ୍ତି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ କୋଶ୍ଚିନ୍ ଦେଖିବା, ଶୂନ୍ୟ ସ୍ଥାନ ପୂରଣ ପାଇଁ କେଉଁ ଶବ୍ଦଟି ଆବଶ୍ୟକ? ତ କ'ଣ ଦେଲା କୋଶ୍ଚିନ୍? ଭାଷା ସମ୍ପର୍କିତ ପ୍ରମୁଖ କୌଶଳ ଗୁଡ଼ିକ ଡ୍ୟାସ୍ ଭାବେ ଆବଦ୍ଧ ହୋଇଥାନ୍ତି। ଅପସନ୍ ଦେଖିବା, ବିଶୃଙ୍ଖଳିତ ନା ନିର୍ଦ୍ଦିଷ୍ଟ ବ୍ୟବଧାନ ନା ଶୃଙ୍ଖଳିତ ନା ଆଗପଛ। ତ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ପଚାରିଛି। ତ କ'ଣ ହେବ ରାଇଟ୍ ଆନ୍ସର୍? ଭାଷା ସମ୍ପର୍କିତ ପ୍ରମୁଖ କୌଶଳ ଗୁଡ଼ିକ ଡ୍ୟାସ୍ ଭାବେ ଆବଦ୍ଧ ହୋଇଥାନ୍ତି। ତ ରାଇଟ୍ ଆନ୍ସର୍ କ'ଣ ହେବ? 43ର ଅପସନ୍ ସି ହେବ, ଶୃଙ୍ଖଳିତ ଭାବରେ ଆବଦ୍ଧ ହୋଇଥାନ୍ତି। ତାପରେ କୋଶ୍ଚିନ୍ ଦେଖିବା, ଉଚ୍ଚ ପ୍ରାଥମିକ ସ୍ତରରେ ଶବ୍ଦ ଭଣ୍ଡାର ବୃଦ୍ଧି ପାଇଁ କେଉଁ କାର୍ଯ୍ୟଟି କରାଯିବ? ତର୍କ କରିବା ନା ବହି ଦେଖି ଲେଖିବା ନା ଶବ୍ଦ ତାଲିକା ନା ବକ୍ତୃତା ଦେବା? ତ ରାଇଟ୍ ଆନ୍ସର୍ ହେବ ଶବ୍ଦ ତାଲିକା। ତାପରେ କୋଶ୍ଚିନ୍ ଦେଖିବା, କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇପାରି ନଥାଏ। ଏହା କେଉଁ ଡକୁମେଣ୍ଟରେ କୁହାଯାଇଛି? କେଉଁଥିରେ କୁହାଯାଇଛି? NPE 1980ରେ ନା ହସଖେଳ ବହିରେ ନା ଭିଜନ୍ 2020ରେ ନା NCF 05ରେ? ତ କେଉଁଥିରେ କୁହାଯାଇଛି? ଅପସନ୍ ଡି ହେବ, NCF 05ରେ କୁହାଯାଇଛି। ତାପରେ କୋଶ୍ଚିନ୍ ଦେଖିବା, ଶିଶୁଟିଏ ଜନ୍ମ ନେବା ପରେ ପରେ ତା'ର କେଉଁ କାମଟି ଆରମ୍ଭ ହୋଇଥାଏ? ପଢ଼ିବା କାମ ନା କହିବା କାମ ନା ବୁଝିବା କାମ ନା ଶୁଣିବା କାମ? ତ ଜନ୍ମ ହେବା ପରେ କେଉଁ କାମ? ଶୁଣିବା। ସେ କେବଳ ଶୁଣି ହିଁ ପାରିବ। ତାପରେ କୋଶ୍ଚିନ୍, ସ୍ୱଶିକ୍ଷଣ କାହାକୁ କୁହାଯାଏ? ଅପସନ୍ ଦେଖିବା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟରେ ଶିଖିବା ନା ପାଠ୍ୟପୁସ୍ତକରେ, ଏଇଟା ତ ପୁରାପୁରି ଭାବରେ ଭୁଲ ଅଛି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟରେ ଶିଖିବା, ଏଇଟା ତ କେମିତି ହେଇପାରିବ? ପାଠ୍ୟପୁସ୍ତକରେ ପଢ଼ି ବୁଝି ଶିଖିବା, ଏଇଟା ବି ଭୁଲ। କୌଣସି ବିଷୟକୁ ନିଜେ ନିଜେ ଘୋଷି ମନେ ରଖିବା, ଘୋଷିବା ୱାର୍ଡ଼ ଆସିଲା ମାନେ ପୁରା ସମ୍ପୂର୍ଣ୍ଣ ଭୁଲ। ତାପରେ ଦେଲା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପିଲାମାନେ ପାଠକୁ ବୁଝି ନିଜେ ପ୍ରୟୋଗ କରିବା। ତ ଏଇଟା ରାଇଟ୍ ଆନ୍ସର୍, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତାପରେ କୋଶ୍ଚିନ୍ ଦେଖିବା, ଆଜିର ଲାଷ୍ଟ କୋଶ୍ଚିନ୍, 48 ନମ୍ବର କୋଶ୍ଚିନ୍। କେଉଁ ଶ୍ରେଣୀରେ ଭାଷା, ଗଣିତ ଓ ପରିବେଶରେ ସମନ୍ୱିତ ପୁସ୍ତକ ଅଛି? ତ କେଉଁ ଶ୍ରେଣୀରେ ଅଛି ବୋଲି ପଚାରିଛି। କ'ଣ ଅଛି ନା ଭାଷା ଅଛି, ଗଣିତ ଅଛି, ପରିବେଶ ଅଛି। ତ କେଉଁ ଶ୍ରେଣୀରେ ଅଛି ନା ପ୍ରଥମ ଶ୍ରେଣୀରେ ଅଛି। ଇଏ ଥିଲା ଆଜିର ଲାଷ୍ଟ କୋଶ୍ଚିନ୍। ଆପଣମାନେ 48ରୁ କେତେ ମାର୍କ ରଖୁଛନ୍ତି ଓଡ଼ିଆ ପେଡ଼ାଗୋଜିରେ, କମେଣ୍ଟରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ। ଯେତେ ଜଣ ବି ଦେଖୁଛନ୍ତି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ। ଯିଏ ବି କ୍ଲାସ୍ରେ ନୂଆ ଆସୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। OTET paper 1 ଆଉ ପେପର୍ 2ର ସବୁର କ୍ଲାସ୍ ଆପଣମାନେ ୟୁଟ୍ୟୁବରେ ଫ୍ରିରେ ପାଇପାରିବେ। ସବୁ MCQ ଗୁଡ଼ିକ ସବୁ ସବଜେକ୍ଟର ଫ୍ରିରେ ହିଁ ଆପଣମାନେ ପାଇପାରିବେ। ତ ଇଏ ଥିଲା ଆଜିର କ୍ଲାସ୍। ଧନ୍ୟବାଦ।